दर्शक बंधु नमस्कार आपण माने जानंती एई देश अनेक गुड़िए परिचय पई प्रसिद्धि लाभ करिछि केते जातिर लोक धर्मर लोक संप्रदायर लोक भाषाभाषी उपभाषा व्यवहार करथिबा लोक समस्ते एई देशरे अछंती किंतु जानिछंती सकाळ हेले जेतेबेले सेई लोक माने जागृत हुवंती तांको कानरे बाजे आकाशवाणीरु भासि आसुथिबा वंदे मातरम आउ जेतेबेले रातिरे दिन सारार परिश्रम करि आपण क्रांत हो जाती अवसन्न हो जाती सेतेबेले मधुर मधुर गीत शुणाए संवाद शुणाए आपणकर होई आपणक कथा कहे किछि परामर्श दिए आउ किछि आपणक सहित अभिज्ञता मत बाटी थाए आकाशवाणी आउ दूरदर्शन पुणी शुभरात्रि सहित आपणक विदाय दिए आउ गोटे सकाळर अपेक्षा रे आपण माने भावुथिबे एक कथा कहिबा पछर कोन कारण अछि निश्चय बहुत बड़ कारण अछि आपण जेमति भावर देखंती भारतर स्वाधीनता संग्रामर कथा जेमती देखती भारत बर्षे कौन सी सचेतनतार कथा शिक्षा कथा हो सामाजिक परिवर्तन कथा हो सबको आपण आपण भाषा लालित स्वर से आपण जे नहीं शुणे दे आसे सी हूँ लोकसेवा प्रसारक आपण मैंने कहीपारती आकाशवाणी आपण मैंने दूरदर्शन यही लोकसभा प्रसारण दिवस अवसर में आपण मानक अनेक अनेक शुभेच्छा नवेम्बर 12 तारीख पब्लिक सर्विस ब्रॉडकास्टिंग डे बा जनसेवा प्रसारण दिवस केवल गणमाध्यम पाई नुहे एही दिवस रो ऐतिहासिक पृष्ठभूमि समग्र देश पाई महत्वपूर्ण 12 नवेम्बर 1947 जातिर पिता महात्मा गांधी कुरुक्षेत्र गस्त सह सेठारे 2.5 लाख भारतीय शरणार्थी संबोधित करिवार कार्यक्रम थिला हेले कोनोसी कारणरु से दिन कुरुक्षेत्र रे पहुंची पारि नथिले महात्मा गांधी तेबे शरणार्थी मानंक पाखरे गांधीजीक संदेश पहुंचेबा पई ऑल इंडिया रेडियो स्टूडियो सीधा प्रसारण व्यवस्था करा जायथिला ब्रॉडकास्ट हाउस जाई अपराह्न 3टा रे शरणार्थी मानंकु संबोधित करथिले गांधीजी देश पई एही क्षण थिला ऐतिहासिक कारण दूरता को अतिक्रम करी लोकंकु संजोग करबा सह आपण आपणर भरोसा देबा संभव होइथिला भारत रे एहा थिला ब्रॉडकास्टिंग बा प्रसारणर परिवर्तनशील प्रभावर अयंग आरंभ ठीक 50 वर्ष परे एही स्मरणीय दिनकु मने पकेबा पई नवेम्बर 12, 1997 अपराह्न 3टा रे ऑल इंडिया रेडियो परिसर रे एक कार्यक्रम आयोजन करा जायथिला परे 2001 मसीहा रे एही दिनकु जनसेवा प्रसारण दिवस भाबरे घोषणा करा जायथिला 1997 मसीहा रे प्रसार भारती प्रतिष्ठित होइथिला एही अनुष्ठान संवाद शिक्षा एवं सांस्कृतिक विषयवस्तु समस्तक पई उपलब्ध कराई गांधीजीक मिशन को आगक बढ़ाऊ ऑल इंडिया रेडियो एवं दूरदर्शन माध्यम प्रसार भारती लक्ष लक्ष लोकों पर एक निरपेक्ष एवं निर्भरजोग्य सूचनार उत्स हो पारि खबर प्रदान करने छड़ा स्वास्थ्य शिक्षा कृषि एवं वाणिज्यिक सूचना मनोरंजन सह आंचलिक संस्कृति एवं भाषार प्रसार एवं सामाजिक एकता यह एक शक्तिशाली माध्यम जनसेवा अंतर्भुक्तिकरण एवं जातीय एकतार आदर्शक समर्थन कर देश गठन में प्रमुख भूमिका तुले आसुची आसंतु प्रसार भारतीर एक अवदान को स्वीकृति दे जनसेवा प्रसारण दिवस को पालन करिबा आज आपण मानक रखिचु विशेष कार्यक्रम जो थे आपण मनरे उठुवा प्रत्येक प्रश्नर उत्तर देवाई अच्छा दुईज वरिष्ठ अधिकारी अनेक अभिज्ञता संपन्न अधिकारी मुझ स्वागत करी डॉक्टर उमाकांत मिश्र महोदय को जी कि भारत सरकार पत्र सूचना कार्यालय पूर्वतन मुख्य महानिर्देशक भाव कार्य कर सार आपण को बहुत बहुत स्वागत आज कार्यक्रम को आपण को लोकसेवा प्रसारण दिवस शुभेच्छा सार आम सहित अच्छा अन्यतम व्यक्तित्व आकाशवाणी एवं दूरदर्शनर पूर्वतन निर्देशक डॉक्टर शांतनु कुमार रथ महोदय सर आपण को मध्य नमस्कार आपण को मध्य शुभेच्छा आज दिवस उमाकांत सर आपण पाखु जी जितेबाला लोकसेवा प्रसारण यही कथाटा कहला बेले कौटिना कौटि आकाश मन को आसे आकाशवाणी कथ मन को आसे दूरदर्शन कथ मन को आसे पत्र सूचना कार्यालय कथ सबू बेले लोकों सहित जड़ित होकर रहा आपण मैंने देखिथे जितेबाला एवं भी आपण मैंने सका बाहर जी जदि रास्त पहांता प्रहर में देखिए सबुआ निरवता सबुआ चुपचाप कौटी टे चढ़ईर स्वर शुणे प्रकृतिर स्वर तहत आकाशवाणी भाषी आसुव सका सका भजन हो पांच मिनट संवाद हो कि वंदे मातरम सार केमी आप वर्णना करेंगे लोकसेवा प्रसारण दिवस को बहुत बहुत धन्यवाद आज लोकसेवा प्रसारण दिवस आपण मानक समस्त दर्शक मानू प्रसार भारती समस्त कर्मचारी मानू अभिनंदन जनाऊँ सत कथा कहले आम दैनंदिन जीवन में आकाशवाणी दूरदर्शन प्रसार भारती एमती मिसी जाइए ओतप्रोत भाव में
ଯେ ତାକୁ କୌଣସି ଜୀବନର କୌଣସି ଧାରା ବା କୌଣସି ଆସ୍ପେକ୍ଟକୁ ଛାଡ଼ିକରି ଆମେ ଆକାଶବାଣୀକୁ ବା ପ୍ରସାର ଭାରତୀକୁ ଦୂରଦର୍ଶନକୁ ଚିନ୍ତା କରିପାରୁନୁ। ଆପଣ ଯେମିତି କହିଲେ ସମ୍ବାଦ ହଉ, କୃଷି ହଉ, ସଙ୍ଗୀତ ହଉ, ସଂସ୍କୃତି କଥା ହଉ, ବିଦେଶ କଥା ହଉ, ଗୋଟେ ସାଧାରଣ ଲୋକର କଥା ହଉ, ବହୁତ ବଡ଼ ପଲିସି କଥା ହଉ, ସବୁ କଥା ସେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଆକାଶବାଣୀ ଏବଂ ଦୂରଦର୍ଶନ ମାଧ୍ୟମରେ ଆମେ ଜାଣିପାରୁଛେ ଏବଂ ଆମ ଗଣତନ୍ତ୍ର ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଶୀର୍ବାଦ। ଯେହେତୁ ପ୍ରଥମ ଗଣତନ୍ତ୍ରର ପ୍ରଥମ ପ୍ରାୟ ଅର୍ଦ୍ଧଶତାବ୍ଦୀରୁ ଅଧିକା ଧରି ଆମେ ଆକାଶବାଣୀ ଓ ଦୂରଦର୍ଶନର ସେବା ଲାଭ କରିଛୁ ଭାରତର ଜନସାଧାରଣ, ଏବଂ ଭାରତର ସ୍ୱାଧୀନତା ସଂଗ୍ରାମ ବି କିଛି ଅଂଶରେ ଆକାଶବାଣୀ ଦେଖିଛି। କାହିଁକିନା ସ୍ୱାଧୀନତା ପୂର୍ବରୁ ଆକାଶବାଣୀ ସ୍ଥାପିତ ହୋଇଥିଲା, ପ୍ରସାରଣ ଆରମ୍ଭ ହୋଇଥିଲା, ତେଣୁ ଏହାକୁ ଭାରତ ଭାରତୀୟତାର ଯଦି ଗୋଟେ ପରିଚାୟକ ଆମେ ଚିନ୍ତା କରେ ତା ଦେହରେ ପ୍ରସାର ଭାରତୀ ନିଶ୍ଚୟ ଯିବ, ଆକାଶବାଣୀ ଦୂରଦର୍ଶନ ନିଶ୍ଚୟ ଯିବ, ହିମାଳୟ, ପ୍ରସାର ଭାରତୀ, ଗଣତନ୍ତ୍ର, ପାର୍ଲିଆମେଣ୍ଟ, ଏମିତି ଆମେ ଭାରତୀୟତାର ଚିହ୍ନ ଯଦି ଦେଖିବା ଏ ସବୁଗୁଡ଼ାକ ଭାରତୀୟତାର ଚିହ୍ନରେ ମାନେ ବହୁତ ବଢ଼ିଆ କଥା କହିଲେ ସାର୍। ମାନେ ଭାରତକୁ ଯଦି ଏ ଯେଉଁ ବିଶ୍ୱରେ ଯେତେବେଳେ ପ୍ରତିପାଦିତ କରାଯାଏ ଯେଉଁ କେତୋଟି ସ୍ତମ୍ଭ ମାଇଲ ଖୁଣ୍ଟକୁ ନେଇକରି ଆମେ ଆମର ପରିଚିତି ଦର୍ଶାଇବ ତା ଭିତରେ ଆମର ଲୋକସେବା ପ୍ରସାରକ ହିସାବରେ ଆକାଶବାଣୀ ଏବଂ ତାପରେ ପରେ ଦୂରଦର୍ଶନ ମଧ୍ୟ ତାର ସହଭାଗିତା ପ୍ରଦର୍ଶନ କରିଛି। ଶାନ୍ତନୁ ସାର୍ ଭଲ ଭାବରେ କହିପାରିବେ, ସାର୍ ଯେହେତୁ ମୂଳତଃ ପ୍ରାରମ୍ଭିକ ସ୍ତରରୁ ତା ସହିତ ଜଡ଼ିତ, ସାର୍ ତା ସହିତ ଗୋଟେ ଇତିହାସ ଅଛି ମହାତ୍ମା ଗାନ୍ଧୀଙ୍କ ଗସ୍ତ ନେଇ, ଏକା କ'ଣ କହିବେ ସାର୍ ତା ସମ୍ପର୍କରେ? ସେଇଟା ପ୍ରାୟ ଅଧିକାଂଶ ଜାଣନ୍ତି, 1947 ନଭେମ୍ବର 12 ତାରିଖରେ ମହାତ୍ମା ଗାନ୍ଧୀଙ୍କୁ ସେ ସମୟର ପରିସ୍ଥିତି ଯାହା ଥିଲା ଗୋଟେ ଲୋକଙ୍କୁ ଉଦ୍ବୋଧନ ଦେବାର ଦରକାର ପଡ଼ିଲା, ବା ସମସ୍ତେ ଚାହିଁଲେ ଯେ ମହାତ୍ମା ଗାନ୍ଧୀ ସମସ୍ତଙ୍କୁ ସମ୍ବୋଧିତ କରନ୍ତୁ, ସାମ୍ପ୍ରଦାୟିକ ଏକତା, ତା'ପରେ ରାଷ୍ଟ୍ରୀୟ ଐକ୍ୟ, ଏସବୁ ବିଚାରକୁ ସେ ଲୋକଙ୍କ ପାଖରେ ପହଞ୍ଚିଲେ। କାରଣ ମହାତ୍ମା ଗାନ୍ଧୀ ଯେତେବେଳେ ଯାହା ଉଚ୍ଚାରଣ କରୁଥିଲେ ସେଇଟା ଗୋଟେ ବେଦବାକ୍ୟ ଭଳିଆ ଲୋକ ଗ୍ରହଣ କରିଥିଲେ। ତେଣୁ ନଭେମ୍ବର 12 ତାରିଖ ଦିନ ମହାତ୍ମା ଗାନ୍ଧୀ ଆମର ବର୍ତ୍ତମାନ ଦିଲ୍ଲୀରେ ଯେଉଁ ଆକାଶବାଣୀ ଭବନ ଅଛି ପାର୍ଲାମେଣ୍ଟ ହାଉସ୍ ପାଖରେ, ସେଇ ପାଖକୁ ଆସିଲେ ଏବଂ ସେଇଠି ସେ ଗୋଟେ ବାର୍ତ୍ତା ଦେଇଥିଲେ। ଏବଂ ସେ ଯେଉଁ ବାର୍ତ୍ତା ଦେଲେ ସେ ବାର୍ତ୍ତା ତ ବିସ୍ତୃତ ଭାବରେ ଅନେକ କଥା ସେ ଭିତରେ ଅଛି, କିନ୍ତୁ ସେ ପ୍ରଥମ କରି ସେଇଠି କହିଲେ ଯେ ମୁଁ ଯେତେବେଳେ ଏଇ ଯେଉଁ ଆକାଶବାଣୀର ମାଇକ୍ରୋଫୋନ୍ ଦେଖୁଛି, ଏ ମାଇକ୍ରୋଫୋନ୍ଟି ସାମାନ୍ୟ ଗୋଟେ ଯନ୍ତ୍ର ନୁହେଁ, ୟା ଭିତରେ ବିପୁଳ ଶକ୍ତି ଅଛି, ଏବଂ ଏଇ ଯନ୍ତ୍ରଟି ମାଧ୍ୟମରେ ସମଗ୍ର ଭାରତକୁ ଏକ କରିବା ଏବଂ ସମଗ୍ର ଭାରତର ପ୍ରତ୍ୟେକ ଜନତାଙ୍କ ପାଖରେ ପହଞ୍ଚିବାର ସାମର୍ଥ୍ୟ ଏ ଯନ୍ତ୍ରଟିର ଅଛି। ତେଣୁ ଏଇ ଯନ୍ତ୍ରଟିକୁ ବ୍ୟବହାର କରିକି ଆମେ ଦେଶର ବହୁତ ଉନ୍ନତି, ବହୁତ କଲ୍ୟାଣ କରିପାରିବା। ଏଇ ଯେଉଁ କଥାଟି ମହାତ୍ମା ଗାନ୍ଧୀ କହିଥିଲେ ସେଇଟା ତା ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପ୍ରଯୁକ୍ତ ହେଲା, ପ୍ରୟୋଗ ହେଲା, ଏବଂ ଆକାଶବାଣୀ ହଉ ଦୂରଦର୍ଶନ ହଉ ୟାଙ୍କୁ ଲୋକସେବା ପ୍ରସାରକ ଭାବରେ କ'ଣ, ଲୋକସେବା ପ୍ରସାରଣ ମାନେ କ'ଣ, ଯେଉଁ ପ୍ରସାରଣ ଗୁଡ଼ିକ ଲୋକଙ୍କର କଲ୍ୟାଣ ପାଇଁ ଅଭିପ୍ରେତ, ଯେଉଁଦ୍ୱାରା ଲୋକଙ୍କର କଲ୍ୟାଣ ହେବ, ଲୋକଙ୍କର ସ୍ଥିତିରେ ଉନ୍ନତି ଆସିବ ଏବଂ ଦେଶ ଲୋକଙ୍କ ସହିତ ଯୋଡ଼ି ହେବ। ଆମେ ସରକାର କଥା କହୁନୁ, ସରକାର ହେଉଛନ୍ତି ଦେଶର ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ଦେଶ ଏବଂ ସରକାର ଲୋକଙ୍କ ସହିତ ଯୁକ୍ତ ହେବେ ଏବଂ ଯୁକ୍ତ ହେବା ପାଇଁ ଗୋଟେ ମାଧ୍ୟମ ଆକାଶବାଣୀ ଓ ଦୂରଦର୍ଶନ। ତେଣୁ ଆକାଶବାଣୀ ଏବଂ ଦୂରଦର୍ଶନ ତାଙ୍କର ପ୍ରତିଷ୍ଠା ଦିନଠାରୁ ଏପରିକି ପ୍ରାକ୍ ସ୍ୱାଧୀନତା କାଳରୁ ମଧ୍ୟ ସେମାନେ ତାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସ୍ଥିର କରିସାରିଛନ୍ତି ଯେ ଏଇ ଉଭୟ ସଂସ୍ଥା ଲୋକଙ୍କର କଲ୍ୟାଣ ପାଇଁ ହିଁ ପ୍ରସାରଣ କରିବ। ତେଣୁ ଲୋକଙ୍କର କଲ୍ୟାଣ ପାଇଁ ଯେଉଁ ଦୁଇଟି ସଂସ୍ଥା ପ୍ରସାରଣ କାର୍ଯ୍ୟକ୍ରମ ସେଇଦିନରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଅବ୍ୟାହତ ରଖିଛନ୍ତି ତାକୁ ଆମେ ଲୋକସେବା ପ୍ରସାରଣ କହୁଛୁ। ଏବଂ ତା'ର ଗୋଟେ ଉଲ୍ଲେଖନୀୟ ଦୃଷ୍ଟାନ୍ତ ବା ଘଟଣା ହେଉଛି ଯେ ମହାତ୍ମା ଗାନ୍ଧୀଙ୍କର ଦେଶବାସୀଙ୍କୁ ଉଦ୍ବୋଧନ, ଯେଉଁଟା ନଭେମ୍ବର 12 ତାରିଖ 1947। ସାର୍ ଉମାକାନ୍ତ ସାର୍, ଏଇଠି ଆପଣଙ୍କ କତିକି ଆସିବି, ଯେତେବେଳେ ପ୍ରଥମେ ଆମର ଆକାଶବାଣୀ ଆସିଲା, ତାପରେ ପରେ ଦୂରଦର୍ଶନ ଆସିଲା, ତ ଆକାଶବାଣୀ ଯେମିତି ସଫଳତା ଅର୍ଜନ କରିଥିଲା ଲୋକମାନଙ୍କ ଭିତରେ ସବୁ ପୁରା ଜଡ଼ିତ ହୋଇଯାଇଥିଲା, ତାପରେ ପରେ ବି ଦୂରଦର୍ଶନ ବି ଆସି ସେହି ସ୍ଥାନ ଅଧିକାର କରିଗଲା ଯେଉଁଟା ଆମେ କହୁଛେ ଶିକ୍ଷା, ସୂଚନା ଏବଂ ସଚେତନତା ସୃଷ୍ଟି କରିବା ସବୁ କ୍ଷେତ୍ରରେ, ଏଇ ଯେଉଁ ଆର ଯାତ୍ରା କେମିତି ରହିଛି? ବହୁତ ବଡ଼ ଏ ଯାତ୍ରା। ଆଜ୍ଞା, ଭାରତର ଜୟଯାତ୍ରା ଭିତରେ ଆକାଶବାଣୀ, ବିଶେଷ କରି ଆକାଶବାଣୀର ଯେଉଁ ଯୋଗଦାନ ଏଇଟା ଐତିହାସିକ। ପରବର୍ତ୍ତୀ କାଳରେ ଦୂରଦର୍ଶନ ମଧ୍ୟ ପଛରେ ଆସିକି ମଧ୍ୟ ସେ ବହୁତ ନୂଆ କଥା ଦେଶରେ ଆରମ୍ଭ କଲା ଏବଂ ଦେଶର ପ୍ରଶାସନକୁ, ସରକାରକୁ, ରାଷ୍ଟ୍ରକୁ ଗୋଟେ ସାଧାରଣ
ଗାଁର ଶ୍ରୋତା ଆଉ ଦର୍ଶକ ପାଖରେ ପହଞ୍ଚାଇ ପାରିଲା, ଏମିତି ସରକାର ଆଉ ଶାସନ ଆଉ ନାଗରିକ ଏମାନଙ୍କର ମିଳନ, ଏମାନଙ୍କର ସଂଯୋଗ ଆଗରୁ କେବେ ସମ୍ଭବ ହୋଇନଥିଲା। ତେଣୁ ଏ ଯାତ୍ରାକୁ ଆପଣ କେମିତି କେଉଁ ଦିଗରୁ ଦେଖିବେ, ଯଦି କେଉଁ ଦିଗରୁ ଦେଖନ୍ତୁ, ଶିକ୍ଷା, ସେବା, ବିକାଶ, ଜନକଲ୍ୟାଣ, ମନୋରଞ୍ଜନ, ଓଡ଼ିଶା କଥା ଦେଖନ୍ତୁ, ଓଡ଼ିଶାରେ କୃଷି, ଗ୍ରାମୋଦ୍ୟୋଗ, ଓଡ଼ିଆ ଭାଷା, ଓଡ଼ିଆ ଓଡ଼ିଶୀ ସଙ୍ଗୀତର, ଓଡ଼ିଆ ସଂସ୍କୃତିର ସଂରକ୍ଷଣ ଏବଂ ତାର ସମ୍ବର୍ଦ୍ଧନ, ତାର ପ୍ରଚାର ପ୍ରସାର, ଏ ସବୁ ଦିଗରେ ଆକାଶବାଣୀ ଏବଂ ଦୂରଦର୍ଶନ ଅଦ୍ଭୁତ ଭୂମିକା ନିର୍ବାହ କରିଛନ୍ତି। ଆଜ୍ଞା ସନ୍ତୋଷ ସାର୍, ଯେଉଁ ବିଶେଷ ଭାବରେ କୁହାଯାଉଛି ଯେ ଯେଉଁ ସାଂସ୍କୃତିକ ଐତିହ୍ୟ ଯାହା ଉପରେ ଗୋଟିଏ ଦେଶ ହେଉ ବା ଗୋଟିଏ ରାଜ୍ୟ ହେଉ ବା ଗୋଟିଏ ସମ୍ପ୍ରଦାୟ ହେଉ, ସେମାନେ ତାଙ୍କର ସେଇଟାକୁ ନିଜର ନିଜସ୍ୱ ଅତି ମୂଲ୍ୟବାନ ବୋଲି ମନେ କରନ୍ତି, ଏବଂ ଏଇଟା କୁହାଯାଏ ଯେ ଲୋକସଭା ପ୍ରସାରକ ହିସାବରେ ଆକାଶବାଣୀ ଆଉ ଦୂରଦର୍ଶନ ସେଇଟିକୁ ବଜାୟ ରଖିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି। କେଉଁଠି ନା କେଉଁଠି ଭାରତବର୍ଷରେ ଯେତେବେଳେ ଏତେ ସଂଖ୍ୟକ ସବୁ ବିଭିନ୍ନ, ଆପଣ ନୃତ୍ୟ ଶୈଳୀ କଥା କୁହନ୍ତୁ, ସଙ୍ଗୀତର ବିଭିନ୍ନ ରୂପ କଥା କୁହନ୍ତୁ, ହୁଏତ ଯଦି ଆଜି ଆକାଶବାଣୀ ଦୂରଦର୍ଶନ ନଥାନ୍ତେ ସେ ଯେଉଁ ବଞ୍ଚାଇ ରଖିବା ସେ କଳାକୁ ହୁଏତ ସମ୍ଭବ ହୋଇପାରିନଥାନ୍ତା। ନାଇଁ, କଳାକୁ ବଞ୍ଚାଇ ରଖିବାଟା ତ ପରବର୍ତ୍ତୀ କଥା ସାର୍। ପ୍ରଥମ କଥା ହେଲା ଯେ ଭାରତଟାକୁ ଆମେ ଗୋଟେ ଉପମହାଦେଶ ବୋଲି କହୁଛୁ, ସବ୍କଣ୍ଟିନେଣ୍ଟ ବୋଲି କହୁଛୁ, ପ୍ରାୟ ମହାଦେଶ ଭଳିଆ। ତେଣୁ ଏତେ ଭୌଗୋଳିକ ବିସ୍ତୃତି, ଏତେ ବିବିଧ ଭାଷା, ଏତେ ବିବିଧ ସଂସ୍କୃତି, ଏତେ ବିବିଧ ଚଳଣୀ, ଏସବୁକୁ ଏକାଠି କରିକିରି ରଖିବା ଏଇଟା ଗୋଟେ ବହୁତ ବଡ଼ କଷ୍ଟ କାମ। ଆମର ପୂର୍ବରୁ ମଧ୍ୟ ଆମର ସାଧୁ ସନ୍ଥ ମହାତ୍ମାମାନେ ଏ ସମଗ୍ର ଦେଶକୁ କାଶ୍ମୀରଠୁ କନ୍ୟାକୁମାରୀ, ଏପଟେ ପଶ୍ଚିମବଙ୍ଗଠୁ ଆରମ୍ଭ କରି କଚ୍ଛ ପର୍ଯ୍ୟନ୍ତ ଏ ଚାରିଟାକୁ ଯୋଡ଼ିକି ରଖିବା ପାଇଁ ସେମାନେ ମଧ୍ୟ ବହୁ ଉଦ୍ୟମ କରିଥିଲେ। କିନ୍ତୁ ସ୍ୱାଧୀନତା ପରେ ପରେ ତାକୁ ଆହୁରି କିଭଳି ଭାବରେ ସେ ଧାରାକୁ ଅବ୍ୟାହତ କରି ରଖାଯିବ, ସେଇଥିପାଇଁ ଆକାଶବାଣୀ ଏବଂ ଦୂରଦର୍ଶନ ମୂଳରୁ ସିଦ୍ଧାନ୍ତ କରିଛନ୍ତି ଯେ ଭାରତୀୟ ଭାରତକୁ ଏକ ଭାରତ, ଯେଉଁଟା ଏବେ କୁହାଯାଉଛି ଏକ ଭାରତ ଶ୍ରେଷ୍ଠ ଭାରତ, ଯେଉଁଟା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସେ ସ୍ୱର ଉତ୍ତୋଳନ କରିଛନ୍ତି, ଏକ ଭାରତ ଶ୍ରେଷ୍ଠ ଭାରତ, ଆମେ ସମସ୍ତେ ଏକ, ସମସ୍ତେ ଏକ ହେଲେ ଆମର ଶ୍ରେଷ୍ଠତା ପ୍ରତିପାଦିତ ହେବ। ସେଇ କଥାଟା ଆକାଶବାଣୀ ଏବଂ ଦୂରଦର୍ଶନ ସେମାନଙ୍କର ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତି ମାଧ୍ୟମରେ ସେମାନେ ଲୋକଙ୍କ ଆଗରେ ଉନ୍ମୁକ୍ତ କରିଦେଇଛନ୍ତି। ଦେଖ, ତମର କାଶ୍ମୀରଠୁ କନ୍ୟାକୁମାରୀ ଭିନ୍ନ ନୁହେଁ, ଗୁଜୁରାଟ ଠାରୁ ପଶ୍ଚିମବଙ୍ଗ ଭିନ୍ନ ନୁହେଁ, କେରଳ ଠାରୁ ପଞ୍ଜାବ ଭିନ୍ନ ନୁହେଁ, ଆମେ ସମସ୍ତେ ଭିନ୍ନ ଭିନ୍ନ ଭାଷା କହୁଥିଲେ ମଧ୍ୟ ଆମ ଭିତରେ କେଉଁଠି ନା କେଉଁଠି ଗୋଟେ ଅନ୍ତର୍ନିହିତ ଐକ୍ୟ ଭାବ ଆମ ଭିତରେ ଅଛି, ଏବଂ ସେଇଟାକୁ ଆକାଶବାଣୀ ଦୂରଦର୍ଶନ ବିଭିନ୍ନ କୌଶଳ ପ୍ରୟୋଗ କରି ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତି ମାଧ୍ୟମରେ ଲୋକଙ୍କ ଆଗରେ ଥୋଇଛନ୍ତି। ଏବଂ ଲୋକ ଯେତେବେଳେ ଦେଖୁଛନ୍ତି ଆମେ ଓଡ଼ିଶୀ ନାଚୁଛୁ, ପଞ୍ଜାବରେ ଭାଙ୍ଗଡ଼ା ନାଚୁଛନ୍ତି, ଏବଂ କେଉଁଠି ଭାରତନାଟ୍ୟମ ହେଉଛି, ଆମର ଏଠି ଡସରକେଲି ଡାଲଖାଇ ହେଉଛି। ତେଣୁ ଏ ଉଭୟରେ ବିବିଧତା ଥିଲେ ମଧ୍ୟ ଅନ୍ତର୍ନିହିତ ଭାବରେ କେଉଁଠି ନା କେଉଁଠି ଏମାନେ ପରସ୍ପର ଏକ, ଏଇ ଭାବନାଟା ଲୋକଙ୍କ ଭିତରେ ରହିବାରୁ ଆଜି ପାଖାପାଖି ଆକାଶବାଣୀ ହେବାର 100 ବର୍ଷ ହେଲାଣି। ଆକାଶବାଣୀର ଭିନ୍ନ ରୂପ, ଆକାଶବାଣୀ କହିଲେ ଯେଉଁ ରୂପରେ ଆକାଶବାଣୀ କଥା କହୁଛେ ସେ ରୂପରେ ନୁହଁ, କିନ୍ତୁ ବ୍ରଡ଼କାଷ୍ଟିଂ ବୋଲି ଯାହାକୁ କହୁଛେ ସେ ତ 1923 ମସିହାରୁ ଆରମ୍ଭ ହେଲାଣି। ତେଣୁ ଏଇ ଯେଉଁ 100 ବର୍ଷ ଅତିକ୍ରମ ହେଲାଣି, ଆଜି ଭାରତ ଯଦି ଅଖଣ୍ଡ ଭାରତ ହେଇକରି ଅଛି, ଏଥିରେ ଆକାଶବାଣୀ ଆଉ ଦୂରଦର୍ଶନର ଭୂମିକା କିଛି କମ୍ ନୁହେଁ, ପ୍ରଚୁର ଭୂମିକା ଅଛି ବୋଲି କୁହାଯାଇପାରିବ। ତ ଉମାକାନ୍ତ ସାର୍, ଏଇ ଯେଉଁ ଯାତ୍ରା, ପ୍ରଥମେ ଆକାଶବାଣୀ, ତାପରେ ଆପଣଙ୍କର ଆସିଲା ଯେଉଁ ତାକୁ ପୁଣି ପ୍ରସାର ଭାରତୀ ଦିଆଗଲା ଗୋଟେ ଇଏ ନା, ଏଇ ଯେଉଁ ସେହି ସମୟରେ ଯେଉଁ ଯାତ୍ରା, ଆର କ'ଣ ଆବଶ୍ୟକତା ପଡ଼ିଲା ସାର୍? ଏଇଟା ଗୋଟେ ବଡ଼ ଐତିହାସିକ ଆବଶ୍ୟକତା ଥିଲା, ଘୋର ରାଷ୍ଟ୍ରୀୟ ଆବଶ୍ୟକତା, କାହିଁକିନା ଆମେ 1975 ମସିହାରେ ଏମର୍ଜେନ୍ସି ଶାସନ ଯେଉଁ ଲାଗିଲା ଦେଶରେ ସାର୍, କୌଣସି ଗୋଟେ ନିର୍ଦ୍ଦିଷ୍ଟ ସରକାରକୁ ବଞ୍ଚାଇ ରଖିବାକୁ ସେତେବେଳେ ଚେଷ୍ଟା କରାଗଲା, ଏବଂ ସେଥିପାଇଁ ତା ପରବର୍ତ୍ତୀ କାଳରେ ମୌଳିକ ଅଧିକାର କ୍ଷୁର୍ଣ୍ଣ ହେଲା। ଆଜ୍ଞା। ଏବଂ ବିଚାର ବିଭାଗକୁ ଯାଇକରି ନିଜର ଅପିଲ୍ କରିବା ଅଧିକାର ବି ଚାଲିଗଲା, ଏବଂ ଗୋଟିଏ ସରକାରର ଗୁଣଗ୍ରାମ ଗାନ କରିବା ପାଇଁ ଆକାଶବାଣୀକୁ ବ୍ୟବହାର କରାଗଲା, ଦୂରଦର୍ଶନକୁ ବ୍ୟବହାର କରାଗଲା। ତେଣୁ ୟା ଫଳରେ ଲୋକମାନଙ୍କ ମନରେ ତ ଯେଉଁ ଧାରଣା ସୃଷ୍ଟି ହେଲା ଯେ ଏକତରଫା ଭାବରେ ଗୋଟେ ରାଜନୈତିକ ଅବଧାରଣାକୁ ଲଦି ଦିଆଯାଉଛି ଏବଂ କିଛିଟା ଲୋକଙ୍କର ପ୍ରଶଂସା ଗାନ କରାଯାଉଛି, ସେଇ ଯେତେବେଳେ ଏମର୍ଜେନ୍ସି ଉଠିଲା, ଯେତେବେଳେ ଜରୁରୀ ପରିସ୍ଥିତି ଉଠିଲା ଏବଂ 77ରେ ନୂଆ ସରକାର ଆସିଲେ, ଆଜ୍ଞା, ସମସ୍ୱରରେ ସବୁଆଡ଼ୁ
ଏ ପ୍ରଶ୍ନଟା ଉଠିଥିଲା, ଅନ୍ୟାନ୍ୟ ଅତ୍ୟାଚାର ବା ଅନ୍ୟାନ୍ୟ ଅନ୍ୟାୟ ବିରୁଦ୍ଧରେ ଯାହା ହେଇଥିଲା ତା ସାଙ୍ଗରେ ଏଇଟା ମଧ୍ୟ କଥା ଉଠିଥିଲା ଯେ ଆମର ରାଷ୍ଟ୍ରୀୟ ମୁଖପାତ୍ର ବା ରାଷ୍ଟ୍ରୀୟ ପ୍ରତିନିଧି ଭାବରେ ଯେଉଁ ଆକାଶବାଣୀ ଓ ଦୂରଦର୍ଶନ କାମ କରୁଥିଲା ଲୋକଙ୍କ ଲୋକ ପ୍ରତିନିଧି ଭାବରେ ଲୋକସେବା ପାଇଁ, ସେଇଟାକୁ କେମିତି ପୁଣି ଥରେ ଫେରାଇ ଆସିବ ଏବଂ ତାକୁ କେମିତି ସ୍ୱାୟତ୍ତତା ବା ସ୍ୱାଧୀନତା ମିଳିବ, ସେଥିପାଇଁ ଭର୍ଗିଜ୍ କମିଟି ସାଙ୍ଗେ ସାଙ୍ଗେ ଗଠନ କରାଗଲା ଏବଂ ସେମାନେ ମଧ୍ୟ ତାଙ୍କର ରିପୋର୍ଟ ଦେଲେ ଏବଂ ତାପରେ ଅନ୍ୟ କମିଟିମାନ ବି ସାମ୍ନାକୁ ଆସିଲେ ଏବଂ ଗୋଟାଏ ରୂପରେଖ ପ୍ରସ୍ତୁତ କରାଗଲା ଯେ ଏମାନଙ୍କୁ କେମିତି ସ୍ୱାୟତ୍ତତା ଦିଆଯିବ ଏବଂ ସେଥିରେ ପ୍ରସାର ଭାରତୀ ଗଠନ କରିବାର ଶେଷକୁ 1990 ଏ ପାର୍ଲାମେଣ୍ଟ ଦ୍ୱାରା ଆକ୍ଟ ପାସ୍ ହେଲା। ଆଜ୍ଞା, ଆଉ ସାନ୍ତନ ସାର୍ କିଛି ଆଡ଼୍ କରିବେ? ନାଇଁ, ଏଇଥିରେ ଘଟଣା ହେଉଛି ଯେଉଁ ସେଇ ଯେଉଁ 2 ବର୍ଷ ଭିତରେ ଆଜ୍ଞା ଶାସନରେ ଥିବା ସରକାର ଏ 2ଟି ରାଷ୍ଟ୍ରୀୟ ମାଧ୍ୟମ ୟାକୁ ଯେଭଳି ଭାବରେ ତାଙ୍କର ରାଜନୈତିକ ଭବିଷ୍ୟତ ପାଇଁ ବା ରାଜନୈତିକ ଉଦ୍ଦେଶ୍ୟ ପାଇଁ ତାକୁ ବ୍ୟବହାର କଲେ ସେଇଟା ଲୋକଙ୍କ ଭିତରେ ଘୋର ପ୍ରତିକ୍ରିୟା ସୃଷ୍ଟି କଲା। ଏଇଟା ସେଥିରେ କ'ଣ ସାଧାରଣ ଲୋକଙ୍କର ଟିକସରେ ଆକାଶବାଣୀ ଦୂରଦର୍ଶନ ଚାଲୁନି, ଗୋଟେ ନିର୍ଦ୍ଦିଷ୍ଟ ସରକାର କାହିଁକି ତାକୁ ବ୍ୟବହାର କରିବେ ନିଜର ପ୍ରଚାର ପାଇଁ? ତେଣୁ ଏଇଟା ଯଦି ଜାରି ରହିବ, ଏ ସଂସ୍ଥାଟାକୁ ଯଦି ସ୍ୱାୟତ୍ତତା ଆମେ ନ ଦେବା, ଇଏ ସବୁବେଳେ ସରକାରମାନଙ୍କର ହାତବାରିସି ହେଇକି ରହିବ ଏବଂ ସରକାରମାନେ ଏହାକୁ ବ୍ୟବହାର କରିବେ, ଯାହାଫଳରେ 2ଟା ଯାକ ସଂସ୍ଥାର ଯେଉଁ ମୌଳିକ ସିଦ୍ଧାନ୍ତ, ଏ ସିଦ୍ଧାନ୍ତଟା ନଷ୍ଟ ହେବ। ତେଣୁ ଅନେକ ଭୁଲ କଥା, ମିଛ କଥା ମଧ୍ୟ ସେମାନେ ଚାପରେ ପଡ଼ିକିରି କହିବେ, ଯେଉଁ କଥା ଘଟୁନାହିଁ ସେ କଥା କହିବେ, ତେଣୁ ଲୋକଙ୍କୁ ଖରାପ ସୂଚନା ସବୁ ଯିବ। ତେଣୁ ସରକାର ଗୋଟେ କଥା କହୁନାହାନ୍ତି, ଆକାଶବାଣୀ ଦୂରଦର୍ଶନ କହିବ ଯେ ସରକାର ଏହା କରୁଛନ୍ତି ଏହା କରୁଛନ୍ତି, ଭୁଲ କଥା ଗଲା। ତେଣୁ ରାଷ୍ଟ୍ରୀୟ ମାଧ୍ୟମକୁ କୌଣସି ରାଜନୈତିକ ଦଳର ହାତବାରିସି ନ କରିକିରି ତାକୁ ମୁକ୍ତ ରଖିବା, ସେଇଥିପାଇଁ ପ୍ରସାର ଭାରତୀ ଭଳି ଗୋଟେ ଅନୁଷ୍ଠାନ ତିଆରି ହେଲା ଏବଂ ଉଭୟ ସଂସ୍ଥା ତା ଅଧୀନରେ ରହିଲା। ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆମେ ଯେତେବେଳେ ପ୍ରାରମ୍ଭିକ କଥା ଚିନ୍ତା କରିବା, ସେତେବେଳେ ଭାରତବର୍ଷରେ ଆକାଶବାଣୀ କହିଲେ ଭାରତବର୍ଷ କହିଲେ ଆକାଶବାଣୀ, ଆଉ ଯଦି ଆମେ କହିବା ଭିଜୁଆଲ ମିଡ଼ିଆ କଥା ସେତେବେଳେ ଦୂରଦର୍ଶନ। ବର୍ତ୍ତମାନ ସମୟ କିନ୍ତୁ ବଦଳି ଯାଇଛି, ବର୍ତ୍ତମାନ ପ୍ରତ୍ୟେକ ଇଞ୍ଚରେ ଯାହା କହନ୍ତି କମ୍ପିଟିସନ୍ ଚାଲିଛି, ପ୍ରତିଯୋଗିତା ଚାଲିଛି। ସେତିକି ବେଳେ ଗୋଟେ ଲୋକସେବା ପ୍ରସାରକ ହିସାବରେ ଆକାଶବାଣୀ ତା'ର ଯେଉଁ ବହୁଜନ ସୁଖାୟ ବହୁଜନ ହିତାୟ ଓ ଦୂରଦର୍ଶନର ସତ୍ୟମ ଶିବରମ ଶିବମ ସୁନ୍ଦରମ ଏଇ ଯେଉଁ ବାର୍ତ୍ତା କେତେ ସଫଳ ଭାବେ ପ୍ରତିପାଦିତ କରିଛି? ନାଇଁ, ଏଇଟା ତ ହେଉଛି ସେମାନଙ୍କର ମନ୍ତ୍ର ସାର୍। ଆକାଶବାଣୀର ମନ୍ତ୍ର ହେଉଛି ବହୁଜନ ସୁଖାୟ ବହୁଜନ ହିତାୟ। ଆଜ୍ଞା, ଆଉ ଏ ବହୁଜନ ସୁଖାୟ ବହୁଜନ ହିତାୟ କେଉଁଠୁ ଆସିଲା? ଏଇଟା ବୌଦ୍ଧ ଧର୍ମର ଗୋଟେ ଧର୍ମଗ୍ରନ୍ଥ ହେଉଛି ପାଲି ଧର୍ମପଦ, ପାଲି ଭାଷାରେ ଲେଖା ହେଇଛି। ସେଇଠି ବୌଦ୍ଧ ଯେଉଁ ଲୋକାନୁକମ୍ପୟା ବୋଲି ମଧ୍ୟ ସେଥିରେ ଅଛି, ଲୋକମାନଙ୍କ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବ ଗୋଟେ ରାଷ୍ଟ୍ର। ଅନୁକମ୍ପା ବୋଇଲେ କ'ଣ? ଅନୁକମ୍ପା ବୋଇଲେ କ'ଣ ରିଲିଫ ଚାଉଳ ବାଣ୍ଟିବ ସେଇଟା ନୁହଁ, ରାଷ୍ଟ୍ରର ସମସ୍ତ କଥା ଲୋକ ଜାଣିବେ, ରାଷ୍ଟ୍ର କ'ଣ କରୁଛି ଲୋକମାନଙ୍କ ଜାଣିବାର ସେ ଅଧିକାର ରହିବ ଏବଂ ଆକାଶବାଣୀ ଏବଂ ଦୂରଦର୍ଶନ ମାଧ୍ୟମରେ ରାଷ୍ଟ୍ରର ସମସ୍ତ ବାର୍ତ୍ତା ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଯାହାଫଳରେ ଲୋକ ଆଉ ସରକାର, ଲୋକ ଆଉ ରାଷ୍ଟ୍ର ଏ ଉଭୟ ଭିତରେ ପ୍ରଭେଦ ଆଉ ରହିବନି, ଯୋଡ଼ି ହେଇଯିବେ ଏମାନେ। ତେଣୁ ସେଇ ଯେଉଁ ମନ୍ତ୍ରଟି ସେମାନେ ନେଇଥିଲେ, ସେ ମନ୍ତ୍ର ଏପର୍ଯ୍ୟନ୍ତ ସେ ମନ୍ତ୍ରରେ କାଏମ ଅଛନ୍ତି। ଗୋଟିଏ ଉଦାହରଣ ମୁଁ ଦେବି, ଆମେ ଆକାଶବାଣୀରେ ଯେତେବେଳେ କାମ କରୁଥିଲୁ କି ଏବେ ବି ଯେଉଁମାନେ କାମ କରୁଛନ୍ତି, ଆକାଶବାଣୀର ଗୋଟେ ସିଦ୍ଧାନ୍ତ ହେଉଛି ଇଏ କୌଣସି ମିଛ ଅନ୍ଧବିଶ୍ୱାସକୁ ଉତ୍ସାହିତ କରିବ ନାହିଁ, ଲୋକମାନଙ୍କ ଭିତରେ ବୈଜ୍ଞାନିକ ଚିନ୍ତାଧାରାର ବିକାଶ କେମିତି ହେବ ସେଇ ଲୋକମାନଙ୍କ ଭିତରେ ସେଇଟା ତିଆରି କରିବ। କିନ୍ତୁ ଏବେ କ'ଣ, ଏବେ ଆମେ ବହୁତ ଗଣମାଧ୍ୟମମାନଙ୍କରେ ଦେଖୁଛୁ, ଡିଜିଟାଲ ମିଡ଼ିଆମାନଙ୍କରେ ଦେଖୁଛୁ, ଅନ୍ଧବିଶ୍ୱାସକୁ ଏତେ ପ୍ରୋତ୍ସାହନ ଦିଆହେଉଛି, ଅନ୍ଧବିଶ୍ୱାସ ଲୋକଙ୍କ ଭିତରେ ଭର୍ତ୍ତି କରିକି ଲୋକଙ୍କୁ ଅନ୍ଧବିଶ୍ୱାସୀ କରି ଦିଆଗଲାଣି, କ'ଣ କରାଯିବ? କିନ୍ତୁ ଆକାଶବାଣୀ ଏବଂ ଦୂରଦର୍ଶନ ଯେଉଁ ସିଦ୍ଧାନ୍ତ, ଯେଉଁ ସଂକଳ୍ପ ନେଇକରି ଆରମ୍ଭ ହୋଇଥିଲେ, ସେମାନେ ତାଙ୍କର ସେ ସଂକଳ୍ପରୁ ବିଚ୍ୟୁତ ଏପର୍ଯ୍ୟନ୍ତ ହୋଇନାହାନ୍ତି। ଆଜ୍ଞା, ଅନ୍ୟ କିଏ କ'ଣ କରୁଛି ସେ ଅଲଗା କଥା, କିନ୍ତୁ ଆକାଶବାଣୀ ଏବଂ ଦୂରଦର୍ଶନ କହିଲେ ଲୋକଙ୍କର ଯେଉଁ ବିଶ୍ୱସନୀୟତା ଆକାଶବାଣୀ ଦୂରଦର୍ଶନ ଉପରେ ଅଛି, ଯେ ଆକାଶବାଣୀ ଦୂରଦର୍ଶନ ଏମିତି କରିବେନି ଏବଂ ଆକାଶବାଣୀ ଦୂରଦର୍ଶନ କୌଣସି ସମ୍ବାଦକୁ ଅତିରଞ୍ଜିତ କରି କହିବନି, ଯେଉଁ ସମ୍ବାଦ ଯେତିକି ଅଛି ତାକୁ ସେତିକି ହିଁ ଲୋକଙ୍କୁ କହିବ, ତାକୁ ଘାଣ୍ଟି ଫେଣ୍ଟିକିରି ଲୋକଙ୍କୁ ବିରକ୍ତ କରିବନି। ଏସବୁ କଥା ଗୁଡ଼ାକ ଯେଉଁ ଲୋକଙ୍କ ଭିତରେ ଏଇ 2ଟି ସଂସ୍ଥା ପ୍ରତି ଅଛି, ଏ 2ଟି ସଂସ୍ଥା ମଧ୍ୟ ଲୋକଙ୍କର ସେଇ ବିଶ୍ୱାସ ଭାଜନ ହୋଇକରି ଆଜି ପର୍ଯ୍ୟନ୍ତ ଅଛନ୍ତି। ଆଜ୍ଞା, ତ ଭଗତ ସାର୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଦାୟିତ୍ୱ ନେବା ପରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଏ ଯେଉଁ ଲୋକସେବା ପ୍ରସାରଣର ମାଧ୍ୟମକୁ ଆହୁରି ଲୋକଙ୍କ ନିକଟତର କରାଇଛି, ଲୋକମାନେ ଗୋଟିଏ ପ୍ରକାରର ଯେମିତି ଚାହିଁ ବସୁଛନ୍ତି ଯେ କେତେବେଳେ ସେ କାର୍ଯ୍ୟକ୍ରମ ଆସିବ ଏବଂ ସେଥିପାଇଁ
ଏ ଯେଉଁ ଲୋକସେବା ପ୍ରସାରକ ହିସାବରେ ଆକାଶବାଣୀ ଓ ଦୂରଦର୍ଶନର ପହଞ୍ଚ ଯେଉଁଟା ରିଚାବିଲିଟି ସେ ଆହୁରି ବଢ଼ିଯାଇଛି, ତା ସହିତ କ୍ରେଡ଼ିବିଲିଟି ମଧ୍ୟ ବଢ଼ିଛି, ଏ ବିଷୟରେ କ'ଣ କହିବେ ସାର୍? ଏଇଟା ଗୋଟେ ଅନୁପମ କାର୍ଯ୍ୟକ୍ରମ ସାର୍, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ବହୁ ପୂର୍ବରୁ ଆମେରିକାରେ FD ରୁଜଭେଲ୍ଟ ତାଙ୍କର ରାଷ୍ଟ୍ରପତି ଫାୟାର ସାଇଡ୍ ଚାଟ୍ ନାଁରେ ଏଭଳି ଅନେକ କଥାବାର୍ତ୍ତା ଦେଶବାସୀଙ୍କ ପାଖରେ ପହଞ୍ଚାଉଥିଲେ ସିଧାସଳଖ, ଏବଂ ପ୍ରତ୍ୟେକ ଦେଶବାସୀ ସେଇଟାକୁ ମଧ୍ୟ ଅପେକ୍ଷା କରି ରହୁଥିଲେ ଯେ ଆଜି ରାଷ୍ଟ୍ରପତି କ'ଣ କହୁଛନ୍ତି। ଠିକ୍ ସେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ମନ୍ କି ବାତ୍ ଆକାଶବାଣୀରେ ପ୍ରସାର ଆରମ୍ଭ ହେଲା ଏବଂ ଦୂରଦର୍ଶନ ଇତ୍ୟାଦିରେ ବି ତା'ର ପ୍ରସାର ହେଲା, ତା ଫଳରେ ଜଣେ ସାଧାରଣ ଲୋକ ଗାଁର ସିଏ ନିଜ ଘରେ ବସିକି ଶୁଣିପାରୁଛି ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ପ୍ରଧାନମନ୍ତ୍ରୀ ଦେଶର ସମସ୍ୟାର ସମାଧାନ ପାଇଁ କ'ଣ କ'ଣ ଉପାୟ କରୁଛନ୍ତି, ଏବଂ ପ୍ରଧାନମନ୍ତ୍ରୀ ତା ସାଙ୍ଗରେ ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତି ଓ ଗାଁ କଥା ବି କହୁଛନ୍ତି, ସେଇଟା ବି ଆହୁରି ଆତ୍ମୀୟତା ବଢ଼େଇ ଦେଉଛି ଜଣେ ପ୍ରଧାନମନ୍ତ୍ରୀ ଆଉ ଯିଏ ପ୍ରଧାନ ସେବକ ଆଉ ଜଣେ ସାଧାରଣ ନାଗରିକ, ଜଣେ ଗରିବ ସାଧାରଣ ଗାଁର ଲୋକ। ତେଣୁ ଏଇ ଯେଉଁ ସଂଯୋଜକ ରୂପେ ଗଣମାଧ୍ୟମ ଆକାଶବାଣୀ ବା ପ୍ରସାର ଭାରତୀ ଏଥିରେ କାମ କରୁଛି, ୟାର ବିକଳ୍ପ ନାହିଁ। ୟାର ଆଗରୁ ଆମର ଏଠି ଉପମା ନଥିଲା, ଏବେ ଏହାର ମଧ୍ୟ ଆଉ ବିକଳ୍ପ ନାହିଁ। ସାର୍, ଏଇଠି ଆଉ ଗୋଟେ କଥା ଯେ ପ୍ରଧାନମନ୍ତ୍ରୀ ଖାଲି ମନ୍ କି ବାତ୍ରେ ନିଜେ ଏକତରଫା ଭାବରେ କହୁନାହାନ୍ତି, ତାକୁ ସେ ଇଣ୍ଟରାକ୍ଟିଭ ମଧ୍ୟ କରିଦେଇଛନ୍ତି, ଇଣ୍ଟରାକ୍ଟିଭ ଲୋକଙ୍କ ସହିତ କଥା ହେଉଛନ୍ତି ଫୋନ୍ରେ, ସେଇ କାର୍ଯ୍ୟକ୍ରମ ଭିତରେ ଲୋକଙ୍କ ସହିତ ସେ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ତାଙ୍କର ମନୋଭାବ କଥା ଜାଣିବାକୁ ଚାହୁଁଛନ୍ତି, ଭଲମନ୍ଦ କଥା ପଚାରୁଛନ୍ତି। ଏଇ ଯେଉଁ କଥାଗୁଡ଼ାକ କାର୍ଯ୍ୟକ୍ରମଟାକୁ ଆହୁରି ଜୀବନ୍ତ କରିଦେଇଛି ଏବଂ ଆକାଶବାଣୀକୁ ବହୁତ ମର୍ଯ୍ୟାଦାବନ୍ତ କରିଛି ଏ କାର୍ଯ୍ୟକ୍ରମ। ବିଲକୁଲ, ସରକାରଙ୍କ କଥା ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚେ ଖବରକାଗଜ ମାଧ୍ୟମରେ କିମ୍ବା ଅନ୍ୟ କୌଣସି ଗଣମାଧ୍ୟମ, ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ ସାର୍, କେତେ ପ୍ରକାର ଅତିରଞ୍ଜନ ହେଇ ପରିବର୍ତ୍ତନ ହେଇ ଯେତେବେଳେ ପହଞ୍ଚୁଛି, ବର୍ତ୍ତମାନ ଶାସନ ମୁଖ୍ୟଙ୍କ ଠାରୁ ସିଧାସଳଖ ସେମାନେ ଶୁଣୁଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ କଥାବାର୍ତ୍ତା ହେଉଛନ୍ତି। ଆଜ୍ଞା, ଏଇଟା ହେଉଛି ବଡ଼ ବିଭେଦ ପ୍ରଭେଦ ଆଙ୍କ ଭିତରେ। ହଁ, ଶାନ୍ତନୁ ସାର୍, ଯେତେବେଳେ ଆପଣ ଦେଖିବେ ପ୍ରଥମରୁ ଆମେ ଆକାଶବାଣୀ କହିଲେ, ଧର ଓଡ଼ିଶାରେ ପ୍ରଥମେ ଆମେ କହୁଥିଲେ ଆକାଶବାଣୀ କଟକ, ତାପରେ ଆଉ କେତୋଟି ଚ୍ୟାନେଲ ଖୋଲିଲା, କିନ୍ତୁ ଏଇ ଗତ କିଛି ବର୍ଷ ହେବ ବର୍ତ୍ତମାନ ସରକାର ବା ପ୍ରସାର ଭାରତୀ ଆପଣ କହିପାରିବେ ସିଏ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖିକିରି, ଆମେ କମ୍ୟୁନିଟି ରେଡ଼ିଓ କଥା ସାର୍ ମୁଁ କହୁଛି, ଯେତେବେଳେ ସେ ଯେଉଁ ଗୋଷ୍ଠୀ ବେତାର କେନ୍ଦ୍ରଗୁଡ଼ିକ ଆମେ ଅଧିକ ସଂଖ୍ୟାରେ ଗଠନ କରୁଛେ, ତା ପଛର ଉଦ୍ଦେଶ୍ୟ କ'ଣ ସାର୍? ଦେଖନ୍ତୁ, ଗୋଷ୍ଠୀ ବେତାର କେନ୍ଦ୍ର ଗୁଡ଼ାକ ସରକାର ଚଲାଉନାହାନ୍ତି। ଆଜ୍ଞା, ଆମର ପ୍ରସାରଣ ବ୍ୟବସ୍ଥା ତ୍ରିସ୍ତରୀୟ ଥିଲା, ରାଷ୍ଟ୍ରୀୟ, ରାଜ୍ୟସ୍ତରୀୟ, ତାପରେ ଆଞ୍ଚଳିକ। ଆଜ୍ଞା, ଆମେ ଯେଉଁଟା ରିଜିଓନାଲ ବୋଲି କହୁଛୁ, ତାପରେ କ୍ୟାପିଟାଲ ବୋଲି କହୁଛୁ, ତାପରେ ନ୍ୟାସନାଲ ବୋଲି କହୁଛୁ। ତେଣୁ ଏଇ ଆକାଶବାଣୀରେ କ'ଣ, ପ୍ରଥମେ ସେ ସାଧନ ନଥିଲା ତ, ତେଣୁ ସମସ୍ତଙ୍କ ପାଖରେ ପହଞ୍ଚି ହେଉନଥିଲା। ଗୋଟିଏ ଦିଲ୍ଲୀ କେନ୍ଦ୍ର କେତେ ଲୋକଙ୍କ ପାଖରେ ପହଞ୍ଚିପାରିବ, ଗୋଟେ ଲକ୍ଷ୍ନୌ କେନ୍ଦ୍ର କେତେ ଲୋକଙ୍କ ପାଖରେ ପହଞ୍ଚିବ? ଆମର ଆକାଶବାଣୀ କଟକ 1948 ଜାନୁଆରୀ 28 ହେଲା, ସେ କ'ଣ ସମ୍ବଲପୁରରେ ପହଞ୍ଚି ପାରୁଥିଲା, କୋରାପୁଟରେ ପହଞ୍ଚି ପାରୁଥିଲା? ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ସରକାରଙ୍କ ପାଖରେ ସାଧନ ହେଲା, ସରକାର ଅନୁଭବ କଲେ ଗୋଟିଏ ଅଞ୍ଚଳରେ ଗୋଟିଏ କେନ୍ଦ୍ର ଆମେ ବସେଇ ପାରିବା, ସେ ଅଞ୍ଚଳର ଭାଷା ସାହିତ୍ୟ ସଂସ୍କୃତି ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ସେ ସମର୍ଥ ହେବ, ତେଣୁ ସମ୍ବଲପୁରରେ ବସିଲା, ଜୟପୁରରେ ବସିଲା, ଏମିତି ବସିଲା। ତାପରେ ସ୍ଥାନୀୟ କେନ୍ଦ୍ର ଭାବରେ ପ୍ରତି ଜିଲ୍ଲାମାନଙ୍କରେ ବସେଇଲେ। ଆଉ ଯେଉଁ ଗୋଷ୍ଠୀ ବେତାର କେନ୍ଦ୍ର କଥା କହୁଛେ, ଗୋଷ୍ଠୀ ବେତାର କେନ୍ଦ୍ର ଗୁଡ଼ାକ ଛୋଟ ଛୋଟ ଯେଉଁଟା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଶିକ୍ଷା ଅନୁଷ୍ଠାନ ଅଛନ୍ତି, ସେମାନେ ବି କିଛି କିଛି କାର୍ଯ୍ୟ କରୁଛନ୍ତି, ତାଙ୍କ ବାର୍ତ୍ତା ଲୋକଙ୍କ ଭିତରେ ପହଞ୍ଚାଇବା ପାଇଁ ତାଙ୍କର ଯେଉଁ ଅଞ୍ଚଳରେ ସେ କାର୍ଯ୍ୟ କରୁଛନ୍ତି, ଛୋଟ ଛୋଟ ଅଞ୍ଚଳ 10 କିଲୋମିଟର ଲୋକାଲ। ହଁ, ତେଣୁ ସେଇଟା ମାଇକ୍ରୋ କାଷ୍ଟିଂ ସେଇଟା କରୁଛନ୍ତି, ସେଇ 10-15 କିଲୋମିଟର ଅଞ୍ଚଳରେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ସେମାନେ ଗୋଷ୍ଠୀ ବେତାର କେନ୍ଦ୍ର କରୁଛନ୍ତି, ଆଉ ସେମାନେ ବି ଚାଲିଛନ୍ତି। ସାର୍, ତ ଯାହା ପାଖରେ ସୂଚନା ଅଛି, ବର୍ତ୍ତମାନ ସାରା ଦେଶରେ 591 ରେଡ଼ିଓ ଷ୍ଟେସନ ସହିତ ଆମେ ପହଞ୍ଚିପାରିଛେ 98% ଲୋକଙ୍କ ପାଖରେ ଆମେ ପହଞ୍ଚି ସାରିଲେଣି। ବର୍ତ୍ତମାନ ଜ୍ଞାନକୌଶଳ, ବୈଷୟିକ ଜ୍ଞାନକୌଶଳର ଉନ୍ନତି ହେଉଛି, ଆପଣଙ୍କର ଆନାଲଗ୍ ମୋଡ଼ରୁ ଡିଜିଟାଲ ମୋଡ଼କୁ ଯାଉଛି, ମୋବାଇଲରେ ବର୍ତ୍ତମାନ ଆପଣ 24 ଘଣ୍ଟିଆ କାର୍ଯ୍ୟକ୍ରମ ଆପଣମାନେ ଶୁଣିପାରୁଛନ୍ତି। ଏଇ ଯେଉଁ ସିଫ୍ଟିଂ, ଗୋଟେ ପର୍ଯ୍ୟାୟରୁ ଆଉ ଗୋଟେ ପର୍ଯ୍ୟାୟକୁ ସିଫ୍ଟିଂ, ଆ ଦ୍ୱାରା ଆମେ କେତେ ନିକଟତର ହେଇପାରୁଛୁ ଲୋକମାନଙ୍କର? କେବଳ ଏଇ ସଞ୍ଚାର ଟେକ୍ନୋଲୋଜି ମାଧ୍ୟମରେ ପୁରା ବିଶ୍ୱଟା ଗୋଟେ ଗାଁ ଭଳିଆ ପରିବର୍ତ୍ତିତ ହେଇଯାଇଛି। ଆଜ୍ଞା, ଏଇଟା କେବଳ ଅବଧାରଣା ନୁହେଁ, ଏଇଟା ପ୍ରାକ୍ଟିକାଲ ଦେଖିବାକୁ ଗଲେ ମଧ୍ୟ ଆମେ ଏଇଠି ବସିକି ଯାହା କଥାବାର୍ତ୍ତା ହେଉଛେ ସେମାନେ ଆମେରିକାରେ ଶୁଣିପାରୁଛନ୍ତି, ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡରେ ବି ଶୁଣିପାରୁଛନ୍ତି, ଏବଂ ସିଧାସଳଖ ଆମେ ହାତ ମୁଠାରେ ଫୋନ୍ ଧରିକି ସବୁଆଡ଼େ କଥା ହେଇପାରୁଛେ, ଚିତ୍ର ଦେଖିପାରୁଛେ, ସମ୍ବାଦ ଶୁଣିପାରୁଛେ। ତେଣୁ ଏଇ ଯେଉଁ ଡିଜିଟାଲ
ଟେକ୍ନୋଲୋଜିର ଯେତେବେଳେ ଆରମ୍ଭ ହେଲା ସାଟେଲାଇଟ୍ କମ୍ପ୍ୟୁଟର ଆଉ ଡିଜିଟାଲ ଟେକ୍ନୋଲୋଜି ଏସବୁର ସମ୍ମିଶ୍ରଣରେ ଏମିତି ଗୋଟାଏ ପରିସ୍ଥିତି ଆସିଛି, ପରିବେଶ ଆସିଛି ଯେଉଁଥିରେ ସଞ୍ଚାର ବା କମ୍ୟୁନିକେସନର ପ୍ରାଚୁର୍ଯ୍ୟ ଘଟୁଛି ଏବଂ ସେଇଥିରେ ସରକାରୀ ଓ ବେସରକାରୀ ଗଣମାଧ୍ୟମ ସମସ୍ତେ ସେଥିରେ କାମ କରୁଛନ୍ତି। ତା ଫଳରେ ପରସ୍ପର ପ୍ରତିଦ୍ୱନ୍ଦ୍ୱିତା ବଢ଼ି ଚାଲିଛି, ପ୍ରତିଯୋଗିତା ବଢ଼ି ଚାଲିଛି। ତେଣୁ ଲୋକଙ୍କର ଯେଉଁ ସମ୍ବାଦ ସ୍ରୋତ ବା କାର୍ଯ୍ୟକ୍ରମ ଶୁଣିବାର ସୂଚନା ମନୋରଞ୍ଜନର ଯେଉଁ ସ୍ରୋତ ଥିଲା ସେଇଟା ଆଉ ନିର୍ଦ୍ଦିଷ୍ଟ ହୋଇକି ନାହିଁ ପ୍ରସାର ଭାରତୀ ପାଖରେ। ଭାରତରେ ବର୍ତ୍ତମାନ ବହୁତ ଗୁଡ଼ିଏ ଘରୋଇ ଟିଭି ସଂସ୍ଥା, ଘରୋଇ ରେଡ଼ିଓ ସଂସ୍ଥା, FM ଚ୍ୟାନେଲ ସଂସ୍ଥା ପ୍ରସାରଣ ଆରମ୍ଭ କରିସାରିଛନ୍ତି ଏବଂ ଆପଣ କହିଲେ ପ୍ରାୟ 100% ଆମର ଜିଓଗ୍ରାଫିକାଲ କଭରେଜ ଆଉ ପର୍ସନାଲ ଲୋକଙ୍କର କଭରେଜ ହୋଇସାରିଲାଣି। ଏବଂ ବର୍ତ୍ତମାନ ଆପଣ ଆଜି ମୁଁ ଦେଖୁଥିଲି ୱିକିପିଡ଼ିଆରେ ଲେଖା ହେଇଛି ଯେ ପ୍ରସାର ଭାରତୀର କାର୍ଯ୍ୟକ୍ଷେତ୍ର ଇଣ୍ଡିଆ ଆଣ୍ଡ ଦ ୱାର୍ଲଡ, ଭାରତ ଏବଂ ସମ୍ପୂର୍ଣ୍ଣ ବିଶ୍ୱ ଏହାର ବର୍ତ୍ତମାନ କାର୍ଯ୍ୟକ୍ଷେତ୍ର। ଏମିତି ବି ଦିନ ଆସିବ ଯେତେବେଳେ ହୁଏତ ବିଶ୍ୱ ବାହାରେ ବି ଆମର କାର୍ଯ୍ୟକ୍ଷେତ୍ର ପ୍ରକ୍ଷେପଣ ହୋଇଯିବ। ଶାନ୍ତନୁ ସାର୍, ଏଇଠି ଯେଉଁ ଉମାକାନ୍ତ ସାର୍ କହିଲେ ଗୋଟେ ଯେଉଁ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ତାକୁ ସଠିକ୍ ଢଙ୍ଗରେ ତାକୁ ପହଞ୍ଚାଇବା, କାରଣ ଯେତେବେଳେ ଆମେ କହୁଛେ ବର୍ତ୍ତମାନ ପ୍ରାଇଭେଟ୍ ମିଡ଼ିଆ ସେମାନେ ବହୁତ ଆକ୍ଟିଭ୍ ହୋଇଛନ୍ତି ଏବଂ ପ୍ରତ୍ୟେକ ସ୍ଥାନରେ ସେମାନେ କମ୍ପିଟ୍ କରୁଛନ୍ତି ଏବଂ ଏଇ ଯେଉଁ ଲୋକସଭା ପ୍ରସାରକ ସହିତ ପାଦକୁ ପାଦ ମିଳି ଚାଲିବାକୁ ସେମାନେ ଚେଷ୍ଟା କରୁଛନ୍ତି। କିଛିଟା ସ୍ଥାନରେ ଯେଉଁଟା ଆପଣ ପ୍ରଥମରୁ କହିଲେ ଯେ ଆମେ ଅଥେଣ୍ଟିସିଟି ଉପରେ ଡିପେଣ୍ଡ କରୁ, ଆମର ଏଠି ରହିଛି ଆମେ ଯୋଗୁଁ ଯେଉଁ ଖବରଟା ଦେଉଛେ, ଯେଉଁ ସୂଚନାଟା ଦେଉଛେ ସେଗୁଡ଼ା ବହୁତ ପ୍ରାମାଣିକ ତଥ୍ୟ ଉପରେ ପରେ, ତ ବର୍ତ୍ତମାନ ସମୟରେ ଯେଉଁ ପ୍ରତିଦ୍ୱନ୍ଦ୍ୱିତାମୂଳକ ମନୋଭାବ ହୋଇଛି ସେତିକି ବେଳେ ଏ ଯେଉଁ ଆକାଶବାଣୀ ଦୂରଦର୍ଶନ କେମିତି ଭାବରେ ଚାଲିପାରିବ ଆଗକୁ? ପ୍ରତିଦ୍ୱନ୍ଦ୍ୱିତା କାହା ସହିତ କରିବୁ? ପ୍ରତିଦ୍ୱନ୍ଦ୍ୱିତା କରିବାର ଆବଶ୍ୟକତା ବି କିଛି ନାହିଁ। ଆମେ ଆମର ଆମର ସଂକଳ୍ପ ବଦଳେଇ ପାରିବୁ କି? ଆଜ୍ଞା, ବଦଳେଇ ପାରିବୁନି ନା। ଯେଉଁ ସଂକଳ୍ପଟି ଆମେ ନେଇଛୁ, ବହୁଜନ ହିତାୟ ହେଉ କି ସତ୍ୟ ଶିବ ସୁନ୍ଦରମ ହେଉ, ସେ ତ 100 ବର୍ଷ ଭିତରେ କି 75 ବର୍ଷ ଭିତରେ ସେ ତ ଅକ୍ଷୁର୍ଣ୍ଣ ରହିଛି। ସେ ସଂକଳ୍ପକୁ ଆମେ ବଦଳେଇ ପାରିବୁନି। କେଉଁଠି ବଦଳେଇ ପାରିବୁ ନା? ଆମର କାର୍ଯ୍ୟକ୍ରମ ପ୍ରସ୍ତୁତି, କାର୍ଯ୍ୟକ୍ରମ ପରିବେଷଣର ଢଙ୍ଗ, ତାକୁ ଆମେ ପରିବର୍ତ୍ତନ କରିପାରିବୁ, ତାକୁ ଆମେ ପରିବର୍ତ୍ତନ କରି ଚାଲିଛୁ। ଆଜି 1948 କି 1950 ମସିହାରେ ଯେଉଁ ଢଙ୍ଗରେ କାର୍ଯ୍ୟକ୍ରମ ପରିବେଷଣ ହେଉଥିଲା ଆଜି ଆକାଶବାଣୀ ଦୂରଦର୍ଶନଙ୍କର ସେଭଳିଆ କରୁଛନ୍ତି। ଆଜି ଭୁବନେଶ୍ୱର ଦୂରଦର୍ଶନରେ ବସିକି ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛେ। ଭୁବନେଶ୍ୱର ଦୂରଦର୍ଶନ 30 ବର୍ଷ ତଳେ ଯାହା ଥିଲା ସେ କ'ଣ ଆଜି ସେଭଳିଆ ଅଛି? କେତେ ଟେକ୍ନୋଲୋଜି ଆର ବିକାଶ ହୋଇଗଲାଣି। ତେଣୁ ଇଏ ମଧ୍ୟ ବୈଷୟିକ ପ୍ରଗତି ମାଧ୍ୟମରେ, ବୈଷୟିକ ବିଦ୍ୟା ମାଧ୍ୟମରେ ଇଏ ଅନ୍ୟ ସଂସ୍ଥାମାନଙ୍କ ସହିତ ପ୍ରତିଯୋଗିତା କରୁଛି, କ୍ୱାଲିଟି ଟେଲିକାଷ୍ଟିଂ, କ୍ୱାଲିଟି ବ୍ରଡ଼କାଷ୍ଟିଂ ଦେଉଛି। ତେଣୁ ସେଇଟା ହେଇ ଚାଲିଛି। କିନ୍ତୁ ମୂଳ କଥା ହେଉଛି ଆମକୁ କେତେବେଳେ ମଧ୍ୟ ବିସ୍ମରଣ କରିବା ଉଚିତ ନୁହେଁ ଯେ ଆମେ କୌଣସି ପ୍ରତିଯୋଗିତା କ୍ଷେତ୍ରରେ ନାହୁଁ ବା ଆମେ କୌଣସି ବେପାର ବଣିଜ୍ୟ କରିବାକୁ ଆକାଶବାଣୀ ଦୂରଦର୍ଶନ ଆସିନାହିଁ। ଆକାଶବାଣୀ ଦୂରଦର୍ଶନ ହେଉଛି ସରକାରଙ୍କର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇ ଲୋକମାନଙ୍କୁ ସଶକ୍ତ କରିବା, ଲୋକମାନଙ୍କୁ ଶିକ୍ଷା ଦେବା, ଲୋକମାନଙ୍କୁ ରୁଚିଶୀଳ ମନୋରଞ୍ଜନ ଦେବା, ଯାଇଥାଇ ମନୋରଞ୍ଜନ ଦେବା ନାହିଁ, ଆଉ ଲୋକମାନଙ୍କୁ ସୂଚନା ଦେବା। ତେଣୁ ଲୋକଙ୍କର ସେବା କାହା ମାଧ୍ୟମରେ କରିବା? ପ୍ରସାରଣ ମାଧ୍ୟମରେ କହିବା। ଆମ କଥା ଲୋକଙ୍କୁ ଟିକେ ଭଲ ଲାଗିବା ଦରକାର, ଆମେ ଯେଉଁ ବାର୍ତ୍ତା ଦେଉଛେ ସେ ବାର୍ତ୍ତାଟା ଲୋକଙ୍କୁ ସ୍ପର୍ଶ କରିବା ଦରକାର ଏବଂ ସ୍ପର୍ଶ କଲେ ଯାଇକରି ଲୋକ ଆମକୁ ଭଲ ପାଇବେ ଏବଂ ଆମଠୁ ଅଧିକ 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 ତଥ୍ୟ, ସୂଚନା, ମନୋରଞ୍ଜନ ଏସବୁ ଲୋକଙ୍କ ପାଖକୁ ଗଲେ ଲୋକଙ୍କର ଜୀବନଧାରଣ ଶୈଳୀରେ, ତାଙ୍କର ଚିନ୍ତନ କରିବାର ଶୈଳୀରେ ବହୁତ ଉନ୍ନତି ଆସିବ। ସେହି ସଂକଳ୍ପ ଆମକୁ ବଜାୟ ରଖିବାକୁ ପଡ଼ିବ। ଆଜ୍ଞା ଦର୍ଶକ ବନ୍ଧୁ, କ୍ୟାଲେଣ୍ଡରର ପୃଷ୍ଠା ଯେମିତି ବଦଳୁଛି ସେମିତି ମଧ୍ୟ ଆପଣଙ୍କର ବୈଷୟିକ ଜ୍ଞାନକୌଶଳ ବଦଳୁଛି। କିନ୍ତୁ ଆପଣମାନଙ୍କ ସହିତ ଯେଉଁ ଆକାଶବାଣୀ ଦୂରଦର୍ଶନ ରହିଥିଲେ ଲୋକସେବା ପ୍ରସାରକ ହିସାବରେ, ଆପଣଙ୍କୁ ସୂଚନା ଯୋଗାଇଦେବା, ତଥ୍ୟ ଯୋଗାଇଦେବା, ଆପଣଙ୍କର ମନୋରଞ୍ଜନ କରିବା ଏବଂ ଆପଣଙ୍କର ବିକାଶ କ୍ଷେତ୍ରରେ ଗୋଟିଏ ସହଭାଗୀ ହୋଇ ଚାଲିବା, ସେହି କାର୍ଯ୍ୟ ମଧ୍ୟ ଆଜି କରିଚାଲିଛି ଲୋକସେବା ପ୍ରସାରକ ଆକାଶବାଣୀ କି ଦୂରଦର୍ଶନ। ଆଜି ଆମ ସହିତ ଅତିଥି ଥିଲେ ପୂର୍ବତନ ମୁଖ୍ୟ ମହାନିର୍ଦ୍ଦେଶକ ପତ୍ର ସୂଚନା କାର୍ଯ୍ୟାଳୟର ଡକ୍ଟର ଉମାକାନ୍ତ ମିଶ୍ର ଏବଂ ଆକାଶବାଣୀ ଓ ଭୁବନେଶ୍ୱରର ଦୂରଦର୍ଶନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଶାନ୍ତନୁ କୁମାର ରଥ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ପୁଣି ଥରେ ଶୁଭେଚ୍ଛା। ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।